ମୁଁ ଏସବୁ କାମ ପାରିବିନି। ମୁଁ ଆସୁଛି। ତମ ବାପା ମେଡିକାଲରେ ପଡିଛି ପରା? ହଁ ତାର ହାର୍ଟ ଆଟାକ୍ ହେଇଛି। ହଁ ହେଲେ ସେ କଥା ଏବେ କ'ଣ ପାଇଁ? ଡକ୍ଟର କହୁଛି କାଲି ସୁଦ୍ଧା ଅପରେସନ କରିବା ଦରକାର। ଆଜ୍ଞା ଆଉ ସେଥିପାଇଁ ତ 5 ଲକ୍ଷ ଟଙ୍କା ନିହାତି ଦରକାର। ଆଜ୍ଞା 5 ଲକ୍ଷ ଟଙ୍କା ଯୋଗାଣ କରିପାରିଲେ ତ ଆପଣ ମରିଯିବ ନାଇଁ। କୋଉଠୁ ଆଣିବୁ ଏତେ ଟଙ୍କା? ତମର ଏବେ ଗୋଟେ ମର୍ଡର କେସରେ ତମେ ଫସିଛ। ପୋଲିସ ତମକୁ ଖୋଜୁଛି। ଯୋଉଠି ପାଇବ ସିଧାସଳଖ ଏନକାଉଣ୍ଟର କରିଦେବାଟା ଫାଇଦା। ନାଇଁ ଆଜ୍ଞା ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି। ପୋଲିସ କହୁଛୁ ତୁ ମରିଛୁ। ପୋଲିସ ଯାହା କହୁଛି ସବୁ ମିଛ କହୁଛି। ଆମ କଥାକୁ କିଏ ବିଶ୍ୱାସ କରିବ? ଆଜ୍ଞା ଆପଣ ତ ବିଶ୍ୱାସ କରନ୍ତୁ ମୁଁ ନିର୍ଦ୍ଦୋଷ ବୋଲି। ଦେଖ ତ ଆଜିକାଲି ଦୁନିଆରେ ମଣିଷ ମାରି ସିଏ ନିର୍ଦ୍ଦୋଷ ଯାହା ପାଖରେ ଟଙ୍କା ଅଛି, ପାୱାର ଅଛି। ଏଇ ଯେମିତି ମୁଁ ମଣିଷ ନ ମାରି ସିଏ ଦୋଷୀ ଯାହା ପାଖରେ କିଛି ନାହିଁ। ଏଇ ଯେମିତି ତୁ ଆମ ସହିତ ହାତ ମିଶାଅ। ଆମ କଥାରେ ରାଜି ହେଇଯା। ସବୁ ମିଳିଯିବ। ଟଙ୍କାର ଗଦି ଉପରେ ଶୋଇବ। ଯୋଉ ପୋଲିସ ତମକୁ ଏନକାଉଣ୍ଟର କରିବାକୁ ଖୋଜୁଛି ସେଇ ପୋଲିସ ତମକୁ ସାଲୁଟ ମାରିବ। ଅବୁ ରେଡି? ଛିଡ଼ା ପାଇକି ଯା 5 ଲକ୍ଷ ଟଙ୍କା ଆଣି ଦେଇଦେ। ଓକେ ରେଡି। ବାପାরে দুনিয়া টঙ্কার গোলাম। টঙ্কা দিলে পঞ্চম ফেল মঞ্চ উপরে, টঙ্কা নদিলে লন্ডন ইউনিভার্সিটির টপ্পর, পঞ্চম ফেল র সিক্ୟୁରିଟି ଗାର୍ଡ। ୟେସ୍ ଏଇନେ 5 ଲକ୍ଷ ଅଛି। କାଲି ତୋ ବାପାର ଅପରେସନ ସାରିଦେ। ଖାଲି ମୋ ପୁରା ହାର୍ଟ ଅପରେସନ ଯଦି ଟଙ୍କା ନେଇକି ନଛି ତାହେଲେ ମୋ ଅବୁ ବଞ୍ଚିପାରେ। ହେଲେ ଆଗରୁ ଟଙ୍କା ନେଲେ ମୁଁ ନାଇଁ ମୋ ଅବୁ ନାଇଁ। ଆରେ କଣ ଭାବୁଛୁ ଆମ କଥା ରାଜି ତୋ ବାପା ବଞ୍ଚିଯିବ? ଏ ଶହରେ ତୁ ରାଜ କରିବୁ, ଡନ୍ ହେଇଯିବୁ। କହ ଆମ କଥା ରାଜି ହବ କି ନାହିଁ? ଆଉ ଆମ କଥାରେ ରାଜି ନହେଲେ ପୋଲିସର ଏନକାଉଣ୍ଟରରେ ତମେ ମରିବ। ଆମ କଥା ରାଜି ତୋ ବାପା ବଞ୍ଚିଯିବ। କହ ଆମ କଥା ରାଜି ହବ କି ନାହିଁ?